ବର୍ଷକରେ ଥରେ ଆସେ ମହାବିଷୁବ ସଂକ୍ରାନ୍ତି। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିର ଠିକ୍ ତେର ଦିନ ପୂର୍ବରୁ ବାଲେଶ୍ୱରର ଚନ୍ଦନେଶ୍ୱରଙ୍କ ପୀଠରେ ଆରମ୍ଭ ହୁଏ ପାଟଦଣ୍ଡ ଯାତ୍ରା ବା ଚଡ଼କ ମେଳା। ଏହି ମେଳାକୁ କେବଳ ଓଡ଼ିଶା ନୁହେଁ ପଶ୍ଚିମବଙ୍ଗରୁ ମଧ୍ୟ ଭକ୍ତମାନେ ଛୁଟି ଆସନ୍ତି ପ୍ରଭୁଙ୍କ କୃପା ପାଇବା ପାଇଁ। ବାଲେଶ୍ୱରର ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାରେ ଭକ୍ତମାନେ ଦେହରେ କଣ୍ଟା ଫୋଡ଼ି ହୋଇ ତାଙ୍କର କାଷ୍ଠା ବା ନିଷ୍ଠା ପ୍ରଦର୍ଶନ କରନ୍ତି। ଲକ୍ଷ ଲକ୍ଷ ଭକ୍ତ ଏହି ଚଡ଼କ ମେଳାର ଶେଷ ଦିନରେ ପ୍ରଭୁ ଚନ୍ଦନେଶ୍ୱରଙ୍କ ପୀଠରେ ପହଞ୍ଚି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିଜର ଭକ୍ତି ଅର୍ଘ୍ୟ ବାଢ଼ି ଦେଇଥିଲେ। ଏ କାମିନା ବିବାହ ଯେଉଁ ଚନ୍ଦନେଶ୍ୱରରେ ହୁଏ ଏ ଗୋଟେ ଅତି ବିଲକ୍ଷଣ ପରମ୍ପରା ଆଜ୍ଞା। ସବୁଠି ବର ଯାଆନ୍ତି କନ୍ୟା ଘରକୁ ବିବାହ ହେଇକରି ଆସନ୍ତି। ଆପଣ ଲିଙ୍ଗରାଜରେ କେଦାର ଗୌରୀଙ୍କର ବିବାହରେ ମଧ୍ୟ ଦେଖିବେ ଶିବ ଯାଆନ୍ତି ଚନ୍ଦ୍ରଶେଖର ଯାଆନ୍ତି ଗୌରୀ ମାତାଙ୍କୁ ବାହା ହେଇକରି ଆସନ୍ତି। କିନ୍ତୁ ଏଠି ଗୋଟେ ଏମନ୍ତ ବିଲକ୍ଷଣ ବିବାହ, ଏଠି କନ୍ୟା ଶୋଭାଯାତ୍ରାରେ ବରଙ୍କ ପାଖକୁ ଆସନ୍ତି ବିବାହ କରିବା ଲାଗି। ଲକ୍ଷ ଲକ୍ଷ ଭକ୍ତାମାନଙ୍କର ଏଇ ଯେଉଁମାନେ ବ୍ରତଧାରୀମାନଙ୍କର କୃତ୍ର ସାଧନ ଯେଉଁମାନେ କରିଛନ୍ତି ଶିବକୃପା ପାଇବା ଲାଗି, ତାଙ୍କ ଗହଣରେ ବିରାଟ ପଟୁଆରରେ ଦେବୀ ଆସନ୍ତି। ଆଉ ଆସିଲା ପରେ ମନ୍ଦିର ଭିତରେ ଗୁପ୍ତ ନୀତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ରୀତିରେ ଗୁପ୍ତ ବିବାହ ସମ୍ପନ୍ନ ହୁଏ ଶିବ ଏବଂ କାଳିକାଙ୍କର। ଶେଷ ଦିନ ଅର୍ଥାତ୍ ବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀ ଭକ୍ତମାନଙ୍କୁ ପାଟ ପଇତା ଓ ମାଳ ପ୍ରଦାନ କରାଯାଏ। ଏହି ଠାକୁରଙ୍କ କୃପା ପାଇ ସମସ୍ତ ଭକ୍ତ ଆନନ୍ଦ ଲାଭ କରିଛନ୍ତି। ଏଇଟା ମାଳ ଚନ୍ଦନ କରାଯାଏ, ଏଇଟା ହେଲା ପାଟ, ଆଜି ପାଟ କୁହାଯାଏ, ପଇତା ଦିଆର ଏଇଟା ପାଟ। ତେଣୁ ଆଖଣ୍ଡ ପୋଖରୀ ପାଖକୁ ଯିବାକୁ ପଡ଼ିବ, ସେଠୁ ମାଳଚନ୍ଦନ ହେଇ ଆମର ମହାଦେବଙ୍କ ପାଖକୁ ଆସିବାକୁ ପଡ଼ିବ। ଏଇଟା ହେଉଛି ନିୟମ ଆମ ପଇତା ଦେବାର। ଆଉ ଏଇଟା ଏଇ ମାଳଚନ୍ଦନ କରିବା ଦ୍ୱାରା ଆମ ଭକ୍ତମାନେ ଆର ବର୍ଷକୁ ଆମେ ତାକୁ ନିମନ୍ତ୍ରଣ କଲୁ, ସେମାନେ ନିଶ୍ଚିତ ଆସି ଏହି ଚଡ଼କ ମେଳାରେ ଉପସ୍ଥିତ ହେବେ। ଆଗକୁ ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ। ଉତ୍ତର ଘୁମୁସର ବନଖଣ୍ଡରୁ ଏବର୍ଷ ରଥ କାଠ ଆସି ବଡ଼ଦାଣ୍ଡରେ ପହଞ୍ଚିଛି। ଏଠାରେ ରଥ କାଠ ପହଞ୍ଚିବା ପରେ ଭକ୍ତମାନେ ଆନନ୍ଦରେ ଏହି କାଠକୁ ମୁଣ୍ଡିଆ ମାରି ସେମାନଙ୍କର ଭକ୍ତିଭାବର ପରିଚୟ ଦେଇଛନ୍ତି। ଏବେ ପ୍ରାୟ 206 ଖଣ୍ଡ କାଠ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଛି। କରତ କଳରେ 81 ଖଣ୍ଡ କାଠ ପହଞ୍ଚିଛି ବୋଲି ଜଙ୍ଗଲ ବିଭାଗ ସୂଚନା ଦେଇଛନ୍ତି। ରଥ ନିର୍ମାଣ ପାଇଁ ପୁରୀ ଟାଉନ୍ ହଲ୍ଠାରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏହା ସମ୍ପନ୍ନ ହୋଇଛି। ଆମର ବିଭିନ୍ନ ଦିଗ ଦେଇ ଯଥା ରଥ ଖୋଳାଠାରୁ ଆରମ୍ଭ କରି ରଥ କାଠ ନୀତି, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ ପରିବହନ ତଥା ରାସ୍ତାଘାଟ ଶାନ୍ତିଶୃଙ୍ଖଳା ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଇସେ ରଥ ବନେଗା ଭଗବାନ ଜୀ କା ଯୋ ହର ସାଲ ନୟା ବନ୍ତା ହେ 865 लकड़ी लगती है जिसमें, इससे वो रथ बनेगा भगवान जी के लिए जो 23 अप्रैल से बनना शुरू होगा। प्रार्थना आमो आनंदर उत्सव।